ଝାରସୁଗୁଡ଼ା ଚୌକିପଡ଼ା ସ୍ଥିତ ରେଳ ଓଭରବ୍ରିଜ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଜି ଏହି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ, ରେଳ ବିଭାଗ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରିଜ୍ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ସରିଥିବା ସୂଚନା ଦିଆଯାଇଛି। ଏହି ପ୍ରକଳ୍ପ ଯୋଗୁଁ ନିଜର ଜୀବିକା ଓ ବାସ କରାଉଥିବା ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦୀର୍ଘ 50 ବର୍ଷ ହେବ ଲୋକେ ଚୌକିପଡ଼ାଠାରେ ଓଭରବ୍ରିଜ୍ ପାଇଁ ଦାବି କରିଆସୁଥିଲେ ହେଁ ତାହା ତିଆରି ହୋଇପାରୁନଥିଲା। ଏହି ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ସରକାର ଏଥିପାଇଁ 6,62,20,997 ମଞ୍ଜୁର କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆପଣ ଜାଣିଥିବେ ଦୀର୍ଘ 50 ବର୍ଷ ଦାବି ଥିଲା ଝାରସୁଗୁଡ଼ାରେ ଚୌକିପଡ଼ା ଆରୋବି। ଆଜି ଆପଣ ଧନ୍ୟବାଦ ଦେବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଓଡ଼ିଶା ସରକାର ରେଲୱେ ଲେନ୍ର କଷ୍ଟ ମଧ୍ୟ ଡିପୋଜିଟ୍ କରିବା ପାଇଁ ଏଗ୍ରି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ବି, ଏ ଦିଗରେ ସମସ୍ତ ଯାହା ଯାହା କାର୍ଯ୍ୟ ଦରକାର ଥିଲା ତାଙ୍କୁ ସମସ୍ତ ତଦନ୍ତ କରି ଶେଷ କରିସାରିଛନ୍ତି ଏବଂ ଚୌକିପଡ଼ା ଆରୋବି ଖୁବ୍ ଶୀଘ୍ର କାର୍ଯ୍ୟ ନିର୍ମାଣ ଆରମ୍ଭ ହେବ। ଏବଂ ସେଇଥିରେ ଆଉ ଗୋଟେ କଥା ନିଷ୍ପତ୍ତି ହୋଇଛି, ଯେଉଁମାନେ ଦୋକାନ ଘର ମଧ୍ୟ ହରାଇବେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ଏବେ ବସ୍ଷ୍ଟାଣ୍ଡ ରହିଛି ତାର ଲିଜ୍ର ଅବଧି ପୁରି ଯାଇଛି, ତାକୁ ରେଲୱେକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯିବ ଯେ ସେଇ ଲିଜ୍କୁ ଯେମିତି ଆଉ ଥରେ ରିନ୍ୟୁ କରିକି ବସ୍ଷ୍ଟାଣ୍ଡକୁ ଯେମିତି ଭାବରେ ସହରର ଗୋଟେ ମିନି ବସ୍ଷ୍ଟାଣ୍ଡ କରାଯାଇପାରିବ ସେ ବ୍ୟବସ୍ଥା କରାଯିବ। ଏବଂ ସାରସ ମାଲର ହେଲ୍ପ ଯେଉଁ ଅଛି, ଗୋଟେ ଗେଟ୍ ଯାହା ବନ୍ଦ ହୋଇଯାଇଥିଲା ଲୋକଙ୍କ ପାଇଁ, ସେ କଥା କିଭଳି ଭାବରେ ଲୋକେ ଉଚିତ ସାହାଯ୍ୟ ପାଇବେ ଏବଂ ତାଙ୍କର ଯାହା ଦାବି ହୋଇଛି ତାହା ପୂରଣ ହୋଇପାରିବ ସେ ଭିତରେ ଆଲୋଚନା ହୋଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ ଏ ସମସ୍ତ କାର୍ଯ୍ୟକ୍ରମ ରେଲୱେ ଅବଧି ସରୁ ତାପରେ ଆମେ କହିବୁ କ'ଣ କରାଯିବ। ବଟ୍ ଏବେ ଆପଣ ଜାଣିଥାନ୍ତୁ ଯେ ନୂଆ ବସ୍ଷ୍ଟାଣ୍ଡ ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ରମ ଶେଷ ହେବ, ତାପରେ ଆମେ ଆପଣଙ୍କୁ କହିବୁ ଯେ ଆକ୍ଚୁଆଲି ଆମର ପ୍ଲାନିଂ କ'ଣ ଆଗାମୀ ଝାରସୁଗୁଡ଼ାରେ। ମୋର ହେଲା ପ୍ଲାନିଂ ଯେ ବ୍ରଜରାଜନଗରରେ ଗୋଟିଏ ବସ୍ଷ୍ଟାଣ୍ଡ ହେଉ, ବେଲପାହାଡ଼ରେ ଗୋଟେ ବସ୍ଷ୍ଟାଣ୍ଡ ହେଉ, ଝାରସୁଗୁଡ଼ା ସହରରେ ଗୋଟେ ମିନି ବସ୍ଷ୍ଟାଣ୍ଡ ହେଉ ଏବଂ ଜିଲ୍ଲାରେ ଗୋଟେ ବସ୍ଷ୍ଟାଣ୍ଡ ଯେଉଁଟା ଆମେ କରାଯାଉଛି 4 ଲେନ୍ ହେଉଛି ସେଇଥିରେ ହେଉ। କହିବା ପାଇଁ ଚାହେଁ ଯେଉଁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଦିଅନ୍ତି ତାର ସମସ୍ତ କାଗଜପତ୍ର, ତାର ନୀତି ନିୟମ ସବୁକୁ ବୈଠକ ଚାଲିଛି ଏବଂ କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ସରକାରୀ ସ୍ତରରେ ତାହା ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଟେଣ୍ଡର ହେବ ଏବଂ ଏଇ ଚୌକିପଡ଼ା ମଧ୍ୟ ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଫାଉଣ୍ଡେସନ ଷ୍ଟୋନ୍, ଆଜି ଟେଣ୍ଡର ଏ ଭିତରେ ମାସେ 2 ମାସ ଭିତରେ ଟେଣ୍ଡର ମଧ୍ୟ ବାହାରିବ।